ମହାପ୍ରଭୁ ହେ, ତୁମେ ସତରେ ଦୀନବାନ୍ଧବ। ଛିଣ୍ଡା ଚପଲ, ଚିରା ଲୁଗା, ସିମେଣ୍ଟ ବସ୍ତାକୁ ତକିଆ କରି ଶୋଇବା ଦେଖିଥିଲି, ଦେଖିନଥିଲି ତୁମ 22 ପାହାଚରେ ଗୋଟିଏ ପାହାଚକୁ ଶେଯ ଆଉ ଗୋଟିଏକୁ ତକିଆ କରି ଶୋଇବା। ଏଇ ମୁଁ ବସିଥିଲି ତୁମ 22 ପାହାଚ ଉପରେ, ଆଉ ମୋ ନିଘା ଥାଏ ତୁମର ନିଷ୍କପଟ ଭକତଟିଏ ଉପରେ। କେତେ ନିଶ୍ଚିନ୍ତ ହୋଇ ସେ ଶୋଇଯାଇଛି, ସତେ ଯେପରି ମା କୋଳରେ ସେ ଅଛି, ଆଉ ଗହନ ନିଦ ତା ଆଖିରେ। ପୂରାପୂରି ତୁମକୁ ନିର୍ଭର କରି ଶୋଇବାର ଭାଗ୍ୟ ଜୁଟେ କେତେ ଜଣଙ୍କୁ କହିଲ? କାଳିଆରେ, କୁଡ଼ିଆଟିଏ ଭାଗ୍ୟରେ ନଥିଲେ ନଥାଉ ପଛେ, ତୁମ 22 ପାହାଚ ଉପରେ ଅଧିକାର ତୁମ ଭକତର ସବୁବେଳେ ଥାଉ। ହେ ମଣିମା, ମୁଁ ବଞ୍ଚିଥିବା ଯାଏ ମୋତେ ତୁମ 22 ପାହାଚକୁ ଟାଣି ନେଉଥାଅ।